କିଏ ଡାବା କଣ ମୁଁ ଶୁଣିଲି ତୁ ଗୋଟେ ଚପଲ କଣ କିଏ ପଇସା ମାଡ କରୁ ତମକୁ କିଏ କହିଲା? କଣ ମତେ କଣ କିଏ କହିବ ସବୁଆଡେ ଗାଁ ଗାଁ ସମସ୍ତେ ଜାଣୁଛନ୍ତି ଦାଣ୍ଡରେ ହାଟରେ ଗଲାଣି କଥା କଣ ମତେ କିଏ କହିଲା ମୁଁ ତ ସାଙ୍ଗଟି ମୁଁ ଜାଣିନି କଣ କଥା ଚାଲ ଶୁଣ ମତେ ଲାଗିବ ଆମର ଯୋଉ ଗାଁ ପାଖ କେନାଲ ବନ୍ଧ କେନାଲ ବନ୍ଧ ଗାଁ ପାଖ କେନାଲ ବନ୍ଧରେ ଯୋଉ ଆମ୍ବ ଗଛ ସେଇ ଆମ୍ବ ଗଛ ବାଟେ ରଶ୍ମି ଦୀପ୍ତି ଦିଟା ଝିଅ ସବୁଦିନ ଯିବା ଆସିବା କରନ୍ତି। ସେଇ ଝିଅ କଣ ଆମେ ଜାଣେ ସାଙ୍ଗରେ ପଡୁଥିଲା ସବୁଦିନ ରଶ୍ମି ଦୀପ୍ତି ଯିବା ଆସିବା କରନ୍ତି। ଗୋଟେ ଦିନ କଣ ହେଇଛି ମୋର ତ ରିଲ୍ସ ମିଶା ନାହିଁ ରଶ୍ମି ଦୀପ୍ତି ଗାଁଠୁ ବାହାରିଲେ ମୁଁ ଏଠି ଆସି ସେ ଆମ୍ବ ଗଛ ମୂଳେ ଠିଆ ମୁଁ ଦେଖିଲି ଯେମିତି ସେ ଅଧା ବାଟରେ ହେଇଛନ୍ତି ଚଢିଲି ଆମ୍ବ ଗଛରେ ମୁଁ ଚଢିଲି ଆରମ୍ଭ ନୁହଁ ମୁଁ ପୁରା ଚଢି କ୍ୟାମେରା ରେଡି କରି ରଖିଛି ଫୋନ ବାହାର କରି କ୍ୟାମେରା ରେଡି କରି ରଖିଛି ଆଉ ଟିକିଏ ବାଟ ଅଛି ସେ ଆମ୍ବ ଗଛ କ୍ରସ କରିବାକୁ ଟିକିଏ ବାଟ ଅଛି ଭାଇ ମୁଁ କ୍ୟାମେରା ରେଡି କରି ରଖିଛି ତାପରେ କଣ ହେଲା ଘଟଣା ଜାଣିଛନ୍ତି ଗୋଟେ ଚଣ୍ଡାଳ କାଉ କୋଉଠି ଥିଲା ଆସି ନଖ ମାରିଦେଲା ଗୋଟେ ଆମ୍ବ ଉପରେ ମାନେ ଆମ୍ବକୁ ନଖ ମାରିଦେଲା ଆମ୍ବକୁ ନଖ ମାରିଦେଲା ସେତିକଳୁ ରଶ୍ମି ଦୀପ୍ତି ସେଇ ଆମ୍ବ ଗଛ ତଳେ ଭାଇ ରଶ୍ମି ମୁଣ୍ଡ ଉପରେ ସେ ଆମ୍ବଟା ଗଳି ପଡିଲା ଯେମିତି ଗଳି ପଡିଛି ସେ ଯାଇଛନ୍ତି ଉପରେ ତ ମୁଁ ଉପରେ କିଏ ମୁଁ ସେ ଜାଣିଛନ୍ତି ଆମ୍ବ ଗଛକୁ କହିଲେ ଭାଇ ତଳକୁ ଆସ ସେ ତ ଡାକିଲି ମତେ ଡାକିଲି ଭାଇ ମୁଁ ଓହ୍ଲେଇକି ତଳେ ପାଦ ଦେଇଛି କି ନାହିଁ ଆଉ କିଛି ବାଟ ଅଛି ତଳେ ଏମିତି ଏତିକି ଅଛି ଏମିତି ଦେଇଛି ହେଲା ତ ଏଇଲି ମାଡ ତୋର